ଡିଟେଲ୍ସ ଏଠି ରିକ୍ରୁଟମେଣ୍ଟ ଏଜେଣ୍ଟସ୍ ଆପଣମାନଙ୍କ ପାଇଁ ଇଣ୍ଡୋ ତିବତିଆନ ବର୍ଡର ପୋଲିସରେ ଆଇଟିବିପି ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯେଉଁଥିରେ କି ଟୋଟାଲ ଉପରେ 100ରୁ ଅଧିକ ପଦବୀର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତେବେ ଏହି ଜବ୍ର ଅପଡେଟ୍ରେ ସମ୍ପୂର୍ଣ୍ଣ ରୂପେ ଜବ୍ର ଡିଟେଲ୍ସ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁକରି ଯେଉଁମାନେ ଏହାକୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ, ଡିଟେଲ୍ସରେ ଆପଣମାନେ ଏହି ଜବ୍ର ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିପାରିବେ। ଏଥିସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ନେକ୍ସଟ ଅପଡେଟ୍କୁ ଲାଟେଷ୍ଟ ଭାବେ ଆପଣମାନେ ଆପଣମାନଙ୍କ ମୋବାଇଲ ଥ୍ରୁରେ ପାଇପାରିବେ। ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା ଏହି ଜବ୍ର ଅପଡେଟ୍ଟିକୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଫିସିଆଲି ସାଇଟ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ଟି ପ୍ରୋଭାଇଡ଼ କରୁଛି। ଇଣ୍ଡୋ ତିବତିଆନ ବର୍ଡର ପୋଲିସ ଆଇଟିବିପି ତରଫରୁ କନଷ୍ଟେବଲ ପଦବୀର ନିଯୁକ୍ତି ଭ୍ୟାକେନ୍ସି ରହିଛି ଟୋଟାଲ ଉପରେ 108। ଏଠି କ୍ୟାଟେଗୋରିଆଇଜ୍ ଭ୍ୟାକେନ୍ସି ଦେଖିବା, ଯଦି କନଷ୍ଟେବଲ କାର୍ପେଣ୍ଟର ପାଇଁ 56 ପୋଷ୍ଟର ଭ୍ୟାକେନ୍ସି, କନଷ୍ଟେବଲ ମାସନ ପାଇଁ 31 ପୋଷ୍ଟର ଭ୍ୟାକେନ୍ସି, କନଷ୍ଟେବଲ ପ୍ଲମ୍ବର ପାଇଁ 21 ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ଏଠି ଆପଣମାନଙ୍କର ସାଲାରୀ 21,700 ଟଙ୍କାରୁ ଆରମ୍ଭ କରିକି 69,100 ଟଙ୍କା ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ବହୁତ ବଢ଼ିଆ ସାଲାରୀ ରହିଛି। ଏବଂ ଏଥିସହିତ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ମାଟ୍ରିକୁଲେସନ ରଖାଯାଇଛି, ଏବଂ ତାହା ସହିତ ଆପଣମାନଙ୍କର 1 ଇୟର୍ ସାର୍ଟିଫିକେଟ୍ ଥିବ, ଆଇଟିଆଇ ଟ୍ରେନିଂ କରିଥିବେ ଟ୍ରେଡ୍ ୱାଇଜ୍ ମାସନ କାର୍ପେଣ୍ଟର କିମ୍ବା ପ୍ଲମ୍ବରରେ, ତାହେଲେ ଆପଣମାନେ ଏହି ଫର୍ମ ପାଇଁ ଏଲିଜିବୁଲ ହୋଇପାରିବେ ବା ଆବେଦନ କରିପାରିବେ। ଏବଂ ଏଥିସହିତ ଆପଣମାନଙ୍କର ବୟସ ସୀମା ଯାହାକି ଆବଶ୍ୟକ କରୁଛି 18 ବର୍ଷରୁ 23 ବର୍ଷ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। SC/ST କ୍ୟାଟେଗୋରିର ପିଲାମାନଙ୍କ ପାଇଁ ଏଇ ରିଲାକ୍ସେସନ୍ ରହିଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଫର୍ମକୁ ଆପ୍ଲାଏ କରିପାରିବେ, ଅଫିସିଆଲ ସାଇଟ୍ ମାଧ୍ୟମରେ ଆବେଦନ କରିବେ, ଆଇଟିବିପିର ଅଫିସିଆଲ ସାଇଟ୍ ଥ୍ରୁରେ ଆପଣମାନେ ଏହାକୁ ଆପ୍ଲାଏ କରିବାର ଅଛି। ଅନଲାଇନ୍ ପ୍ରୋସେସ୍ ରହିବ, କୌଣସି ଆପ୍ଲିକେସନ୍ ଫିସ୍ ରହିବ ନାହିଁ, ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏବଂ ଏଥିସହିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣମାନଙ୍କୁ ଜଣାଇ ରଖିବି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇର ଜବ୍ର ଅପଡେଟ୍ର PDFଟି ଚାହୁଁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରୁନାହାନ୍ତି, ନିଶ୍ଚିତ ରୂପେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ପୂର୍ବରୁ ଦିଆଯାଇଥିବା ସମସ୍ତ ଅପଡେଟ୍କୁ ଆପଣମାନେ ସେଠାରେ ପାଇପାରିବେ, ବିଶେଷ କରି ଏଇ ଜବ୍ର ଅପଡେଟ୍ର ସମ୍ପୂର୍ଣ୍ଣ PDFଟି ମଧ୍ୟ ସେଠାରେ ପ୍ରୋଭାଇଡ଼ କରାଯାଇଛି, ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏବଂ ଇନ୍ଷ୍ଟାଣ୍ଟ ନୋଟିଫିକେସନ୍ ମଧ୍ୟ ଆମେ ଏଠାରେ ସେୟାର କରୁଛୁ, ଯଦି ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ କରିବେ ତାହେଲେ ଏସବୁର ବେନିଫିଟ୍ସ ପାଇପାରିବେ। ଏବଂ ଏଥିସହିତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫର୍ମକୁ ଆପ୍ଲାଏ କରିବା ପାଇଁ, ଜାଣି ରଖନ୍ତୁ 19/8/2022 ଏହାର ଅଫିସିଆଲି ନୋଟିଫିକେସନ୍ଟି ଆନାଉନ୍ସମେଣ୍ଟ ହେଉଛି, ସେହିଦିନଠୁ ଆରମ୍ଭ କରିକି 17/9/2022 ବା ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏହି ଫର୍ମକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ମୁଁ ଆପଣମାନଙ୍କ ପାଇଁ ଆମର ଅଫିସିଆଲ ସାଇଟ୍ ମାଧ୍ୟମରେ ଲିଙ୍କ୍ ପ୍ରୋଭାଇଡ଼ କରିନେଇଛି, ଯଦି ଆପଣମାନେ ଆମ ଅଫିସିଆଲ ସାଇଟ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କ୍କୁ କ୍ଲିକ୍ କରିକି ଆମ ସାଇଟ୍କୁ ଆସିବେ। ଆମର ଅଫିସିଆଲ ସାଇଟ୍ ରହିଛି www.naukri.in, ଏଠିକି ଆପଣମାନେ ଆସିସାରିଲା ପରେ ଆପଣମାନଙ୍କୁ ପେଜ୍କୁ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବାର ଅଛି, ଆପ୍ଲାଏ ଅନଲାଇନ୍ ଫ୍ରଣ୍ଟରେ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଫର୍ମକୁ ଆପ୍ଲାଏ କରିପାରିବେ। ଏଠି ନୋଟିଫିକେସନ୍ଟି ରହିଛି ଯାହାକୁ ଆପଣମାନେ ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ, ଅଫିସିଆଲ ସାଇଟ୍କୁ ଭିଜିଟ୍ କରିପାରିବେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ ଏବଂ ସେଠି ମଧ୍ୟ ଜଏନ୍ ହୋଇପାରିବେ। ତେବେ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ନିଶ୍ଚିତ ରୂପେ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଏଥିସହିତ ଟେଲିଗ୍ରାମରେ ନିହାତି ରୂପେ ଜଏନ୍ କରନ୍ତୁ। ଆଗାମୀ ଦିନମାନଙ୍କରେ ବହୁତ ବଢ଼ିଆ ବଢ଼ିଆ ଜବ୍ ଅପଡେଟ୍ ଆସିବ, ଯାହା ଇନ୍ଷ୍ଟାଣ୍ଟଲି ଆପଣମାନେ ଆପଣମାନଙ୍କ ମୋବାଇଲ ଥ୍ରୁରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡେଟ୍ଟିଏ ଯାହାକି ଏଇ ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିନେଲି। ତେବେ ଇଣ୍ଡୋ ତିବତିଆନ ବର୍ଡର ପୋଲିସ ତରଫରୁ ଆସିଥିବା ଏ ନିଯୁକ୍ତି ଭିତ୍ତିକ ସୂଚନାରେ ଯଦି ଆପଣମାନଙ୍କ ମନରେ କୌଣସି ବି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିନେବେ, ତା'ର ରିପ୍ଲାଏ ଆପଣମାନଙ୍କ ସହିତ ସେୟାର କରିଯିବ, ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ, ଲାଟେଷ୍ଟ ଅପଡେଟ୍କୁ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୟ ହୋଇଯାଇଛି, ନେକ୍ସଟ ଏପିସୋଡ଼ରେ କିଛି ନୂଆ ତଥ୍ୟ ନେଇ ଆପଣମାନଙ୍କ ସହିତ ସେୟାର କରିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।